ସାର୍ କନଜ୍ୟୁମର ଫୋନ୍ ଦେଖ ମୁଁ କନଜ୍ୟୁମର ସହିତ କୋଉ ଭଳିଆ କଥା ହଉଛି ଠିକ ଅଛି ବ୍ୟବହାର ନନ୍ଦୀପୁର ଲାଇନ୍ ଟା କାଇଁ କଟା ହେଇଛି ଆକ୍ଚୁଆଲି ସେଠି ଆନ୍ଧ୍ରା ଟ୍ରକ୍ ତାର ଛିଡେଇକି ପଳେଇଛି ତାର ଛିଡେଇ ପଳେଇଲା ଆଉ ଯାଇକି ତ ବସିଗଲା ସାର୍ ଆହୁରି ଅଛି ସାର୍ ଆଉ ଗୋଟେ କନଜ୍ୟୁମର ର କଲ୍ ଦେଖ କନଜ୍ୟୁମର ଯେହେତୁ କରେଣ୍ଟ ନାହିଁ ସେମାନେ ରାଗିବେ ଆମକୁ କଣ୍ଟ୍ରୋଲ କରିବାକୁ ପଡିବ ଆମେ କୁଲ ହେଇ କଥା ହବା ଏଇ ଦେଖ ହ୍ୟାଲୋ ଡାକୁଣି ଖିଆ ବାଡି ପୁଡା ମୋ ସିରିଏଲ ଦେଖିବା ଟାଇମରେ ତୁ ଲାଇନ ଟା କାଟି ଦଉଛୁ ନା ତତେ ଅକାଳ ମୃତ୍ୟୁ ହଉ ତୁ ଅଧ ବୟସରୁ ମରେ ଆଉ ମୁଁ ଅଧା ବୟସରୁ ଗଲେ ତୁ ବିଧବା ହବୁନି ହେଲେ ଉଦ୍ଧତ ମାଇକି ନା ତୁ କଣ ଜାଣିନ ତୋ ସ୍ୱାମୀ ଆଜି ଯାଇ ବୋଲି ନନସେନ୍ସ ମାଇକି ନା ଇଏ କଲ୍ କରିଦଉଛି ମତେ ବା ମୋ ସ୍ତ୍ରୀ ବେଳେ ବେଳେ ଫୋନ କରି ସୋଦି ଦଉଛି